ଜୀବନର କଷଟିରେ ଚାପି ହୋଇଯାଇଥିଲେ ନିରୀହ ନିଷ୍ପାପ ତିନି ତିନୋଟି ଶିଶୁଙ୍କର ଭାଗ୍ୟ। ଏ ଦୁଃଖ ଆଉ କଷ୍ଟକୁ ଯିଏ ଦେଖିଲା, ତାଙ୍କ ଆଖିରେ ଲୁହ ଭରିଗଲା। ବାପା ମାଙ୍କ ମୃତ୍ୟୁ ପରେ ଏହି ତିନି ଭାଇ ଭଉଣୀଙ୍କର କେହି ନଥିଲେ ସାହା ଭରସା। ଦୁଃଖିନୀ ହତଭାଗା ଅନାଥ ଶିଶୁଙ୍କ କୋହଭରା ଲୁହ କହି ହେଉଛି ନା କଷ୍ଟପୂର୍ଣ୍ଣ ଜୀବନର ଅସହ୍ୟ ବେଦନା ଦେଖି ସହି ହେଉଛି। ସତରେ କେତେ ଯନ୍ତ୍ରଣା ସେ ମୁହୂର୍ତ୍ତ। ବାପା ମା ଛେଉଣ୍ଡ ତିନି ଅନାଥ ଛୁଆ ଆଜି ଯାତନାରେ ବଞ୍ଚିବା ପାଇଁ ରାହା ଖୋଜୁଥିଲେ। ଏହି ଖବରଟି ପ୍ରସାରଣ ହେବା ପରେ ୟୁଟ୍ୟୁବରୁ ଦେଖି ଏହି ଅନାଥ ତିନି ତିନୋଟି ଛୁଆଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀ ଗଣେଶ ୟୁଥ୍ କ୍ଲବ ଓ ଜଗବନ୍ଧୁ ଜରାଶ୍ରମ। ୟୁଟ୍ୟୁବରୁ ଦେଖି ଏହି ଅନାଥ ତିନି ତିନୋଟି ଛୁଆଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇଛନ୍ତି ଶ୍ରୀ ଗଣେଶ ୟୁଥ୍ କ୍ଲବ ଓ ଜଗବନ୍ଧୁ ଜରାଶ୍ରମ। ଆଉ ଏଭଳି ସହଯୋଗ ପାଇଁ ଏହି ତିନି ଭାଇ ଭଉଣୀଙ୍କ ମୁହଁରେ ହସ ଟିକିଏ ଫୁଟିଛି ଆଉ ବେଶ୍ ଖୁସି ଅଛନ୍ତି। ଆଉ ଦାମୀ ଗାଡ଼ିରେ ବସାଇ ତାଙ୍କୁ କହୁଛନ୍ତି, ଏବେ ତମେ ଖୁସି ତ? ମନ ଦେଇକି ପାଠ ପଢିବୁ, ହେଲା? ଖୁସି ତ? ଖୁସି? ବଡ଼ ମଣିଷ ହେଇକି ଆସିବ ତ? କାରରେ ଆସିବୁ। ଆସି ଲାଗୁଛନ୍ତି ଗାଁକୁ, କାରରେ ଆସିବୁ, ବୁଝିପାରିଲୁ? ଏହା ସହ ହ୍ୟାଣ୍ଡସେକ୍ କରି କହୁଛନ୍ତି, ମନ ଦେଇ ପାଠ ପଢ଼ିବ, ବାପା ମାଙ୍କର ନାଁ ରଖିବ, ବଡ଼ ହେଲେ ଦାମୀ ଗାଡ଼ିରେ ବସି ନିଜ ଗାଁକୁ ଆସିବ। ମାନେ ଆସିଛନ୍ତି ଆଉ ଆମେ ଯିବା ପାଇଁ ଚାହୁଁଛୁ। ଆମେ ଯିବୁ ତାପରେ। ଯୋଉ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କୁ କଣ କହିବେ? ହଁ, ଆଳୁ, ଡାଲି, ଆଳୁ, ଡାଲି, ପିଆଜ, ରସୁଣ ସବୁ କିଛି ଆଣି ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ ଆମେ ଖବର ପ୍ରସାରଣ କରିଥିଲୁ, ଯାହାଙ୍କର ନା ବାପା ଅଛନ୍ତି ନା ମା ଅଛନ୍ତି, ଯାହାକି ଦୁଃଖିନୀ ହତଭାଗା ଅନାଥ ଶିଶୁଙ୍କ କୋହଭରା ଲୁହ କହି ହେଉଛି ନା ଦେଖି ହେଉଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଖୁରିଭଙ୍ଗା ଗାଁର କଥା। ବାପା ମିଲୁ ବେହେରା ଓ ମା ନାଣ୍ଡି ବେହେରା ତିନି ଶିଶୁଙ୍କୁ ଏକା କରି ଆରପାରିକୁ ଚାଲିଗଲା ପରେ ଏହି ତିନି ଭାଇ ଭଉଣୀ ଭଙ୍ଗା ଦଦରା ଘରେ ଜୀବନ ଅତିବାହିତ କରୁଥିଲେ। ଦୁଇମୁଠା ଦାନା ପାଇଁ ୟା ଦ୍ୱାର ତା ଦ୍ୱାର ଘୁରି ବୁଲୁଥିଲେ। ଯିଏ ଯାହା ଦିଅନ୍ତି ତାକୁ ଖାଇ ବଞ୍ଚୁଥିଲେ। ଆଉ ଏ ଦୃଶ୍ୟକୁ ଦେଖି ଆପଣଙ୍କ ଆଖିରେ ବି ଲୁହ ଆସିଯାଉଥିବ। ଟିକେ ଦେଖୁନାହାନ୍ତି, ଭାତ ସାଙ୍ଗକୁ ପିଆଜ ଆଉ ଲଙ୍କା ଲୁଣ ଏତିକି ଖାଇ ଏ ଭାଇ ଭଉଣୀ ବଞ୍ଚୁଥିଲେ। ଏବେ ଏହି ଭାଇ ଭଉଣୀଙ୍କ ମୁହଁରେ ହସ ଫୁଟିଛି। ତ ଯେତେବେଳେ ସରପଞ୍ଚ ଆମର କଙ୍କଡ଼ାହାଟରୁ ସେ ନ୍ୟୁଜ୍ ସାମ୍ବାଦିକ ଭାଇମାନଙ୍କୁ ଆଣିକି ନ୍ୟୁଜ୍ରେ ବଜେଇଥିଲେ ନ୍ୟୁଜ୍ଟି, ତାପରେ ସେଟା ଆମେ ଦେଖିଥିଲୁ। ଦେଖିଲା ପରେ ଆମେ ଆସିକି ସରପଞ୍ଚଙ୍କୁ ଯୋଗାଯୋଗ ବି କରିଥିଲୁ। ସରପଞ୍ଚ କହିଥିଲେ, ହଁ, ସେଇ ଯେଉଁ ଅନାଥ ତିନୋଟି ଶିଶୁ, ତାଙ୍କ ବାପା ମା ନାହାନ୍ତି। ତେଣୁ ତାଙ୍କୁ ସରପଞ୍ଚକୁ ଆସିକି ତା ପରଦିନ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ପ୍ରଶାସନ ମଧ୍ୟ ଯୋଗାଯୋଗ କରିଥିଲୁ। ରାଣୀ ପାତ୍ର, ଜଗବନ୍ଧୁ ଜରାଶ୍ରମର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଅଛି। ଆଉ ଆମେ ଶୁଣିଲୁ କି ଆମର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଖୁରିଭଙ୍ଗା ଗୋଟେ ଗ୍ରାମରେ ତିନି ଜଣ ଅନାଥ ଶିଶୁ ଅଛନ୍ତି। ଆମେ ତାଙ୍କର କେମିତି ଥଇଥାନ କରିବୁ, କେମିତି ତାଙ୍କୁ ନେଇକି ଆମର ସରକାରୀ ସହାୟତା କେମିତି ପାଇପାରିବ, ଆଉ ଆମ ଅନୁଷ୍ଠାନ ତରଫରୁ ଆଜିଠୁ ଏଇ ଛୋଟ ଅବସ୍ଥାରୁ କେମିତି ବଡ଼ ହେବା ଯାକେ କେମିତି କ'ଣ ପାଠ ପଢ଼ିବେ, ଡକ୍ଟର, ଇଞ୍ଜିନିୟର, ସେ ଯାହା ବି ପଢ଼ନ୍ତୁ, ଆମ ଦ୍ୱାରା କେମିତି ତାଙ୍କୁ ଆମେ ସହଯୋଗ କରିପାରିବୁ, ସେଇଟା ଆମର ଆଜି ସହାୟତା ପ୍ରତିଶ୍ରୁତି ଆମେ ଦେଇ ୟୁଟ୍ୟୁବରୁ ଦେଖି ଏହି ତିନି ଅନାଥ ଶିଶୁଙ୍କୁ ସାହାଯ୍ୟ ସହଯୋଗ କରିଛନ୍ତି ଆଉ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରିଥିଲେ ଶ୍ରୀ ଗଣେଶ ୟୁଥ୍ କ୍ଲବର ସଦସ୍ୟ ଓ ଜଗବନ୍ଧୁ ଜରାଶ୍ରମର ସଦସ୍ୟମାନେ। ସାନ ଝିଅ ସୁକାନ୍ତି ବେହେରାକୁ ପ୍ରଶାସନଙ୍କ ଦ୍ୱାରା ଆଗରୁ ନିଆଯାଇଥିବା ବେଳେ ଶ୍ରୀ ଗଣେଶ ୟୁଥ୍ କ୍ଲବ ଓ ଜଗବନ୍ଧୁ ଜରାଶ୍ରମର ସଦସ୍ୟଙ୍କ ସହଯୋଗରେ ନନ୍ଦିନୀ ବେହେରା ଓ ଅର୍ଜୁନ ବେହେରା ଦୁଇ ଶିଶୁଙ୍କୁ ନେଇ ଶିଶୁ ମଙ୍ଗଳ କମିଟି ଢେଙ୍କାନାଳରେ ପହଞ୍ଚାଇବା ସହିତ ସରକାରଙ୍କର ସମସ୍ତ ସୁବିଧା କିଭଳି ଭାବେ ପାଇପାରିବେ, ପ୍ରଶାସନକୁ ଦୃଷ୍ଟିଗୋଚର କରିଛନ୍ତି। ସେ ଝିଅକେ ନେଇଯାଇଛନ୍, ସାନ ଝିଅକେ, ଆଉ ପୁଅ ମଝିଆ ପୁଅ ଘରେ ଅଛନ୍ତି ଆଉ ବଡ଼ ଝିଅ ଅଛନ୍ତି। ଆଜି ସମାଧି ଲୋକ ଆସିକିନା ସେ ଝିଅ ପୁଅକେ ଖାଇବାର ପିଇବାର ବିସ୍କୁଟ, ଚୁଡ଼ା, ମୁଢ଼ି ସବୁ କିଛି ପହଞ୍ଚା ହେଇଛି। ଆଉ ସମାଧି ଲୋକ ଆସିଛନ୍ତି ଏମାନକେ ବି ନେବାକୁ। ଚେଷ୍ଟା କରିଛନ୍ତି, ଧନ୍ୟବାଦ। ଏଭଳି ଖବର ପ୍ରସାରଣ ହୋଇଥିବାରୁ ଅଞ୍ଚଳବାସୀ ଓ ଗଣେଶ କ୍ଲବର ସଦସ୍ୟମାନେ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। କଂଗ୍ରେସ ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହବ, ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ। କଣ କହୁଛୁ ବା? ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।